ନା ଲିପ ପକା ନା ମୁଁ କଥା ମାରୁ ନା ମରି ଯିବୁ ପକା ରଡ ये क्या हो रहा है राउंड सियाड़ आसी से पकेब सियाड़ भाई कौन साप ଯଦି ନ ଉଠିଲା କା ବେଳ କରାଯିବ ଗୋଟେ ବାଉଁଶ ଆଣି ଗୋଡିଆ ପଡିବ ନେଇକି ଗୋରୁ ନେଇକି ଆସିଗଲା ଇଆଡୁ ଗଡିଗଲା ମୁହଁଟା ଇଆଡୁ ବୁଝେଇଛି ହାତ ଟିକେ ମୁନା ବୁଦ୍ଧି କରିଦେ କୁକର ଲମ୍ବା ପାଇପ୍ ଆଣି କୁକିଲେ ହବ ନା ଗୋରୁ ନେଇକି ଆସିବା बे ये गोटा बास टेकुची कौन माग्यो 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 कौन कौन ନିଆଁ ଜଳିଗଲା ଚାରିଆଡେ ହଁ ଚାବି ପକେଇଦେଲା ସେ ନଥ ଉଠାଇକି ଚାବି ପକେଇଦେଲା